କ୍ଷୀରି ତ ମୁଇଁ ସବୁବେଳେ ଖାଇ କିନ୍ତୁ ଆଜି ଫାଷ୍ଟ ଟାइम କ୍ଷୀରିଟା ଖଟା କିଆ ନାଗି ନାଗିଲା କହୁଛି ରୁହ। ଆଜି ମାଘ ସପ୍ତମୀରେ ଆମ ଗାଁ ଗୁଟାକ ଯାକ ଆମ ବାରଙ୍ଗ ମନ୍ଦିରକୁ ନିମନ୍ତ୍ରଣ ହେଇଥିଲା। ଆଜି ହଉଛି ମା ଲକ୍ଷ୍ମୀ ମନ୍ଦିରର ବାର୍ଷିକ ଉତ୍ସବ। ସବୁଦିନ ଦେଖେ ଆଜି ବି ମୁଁ ମନ୍ଦିର ଦର୍ଶନ କରିବା ନାଗି ଆଇଥିଲି। ମନ୍ଦିରରେ ଭଜନ କୀର୍ତ୍ତନ ଆଉ ହୋମ ବି ଚାଲିଥିଲା। ମାଘ ସପ୍ତମୀ ଗୋଟେ ବଢିଆ ଦିନ ବୋଲି ତ ଆଜି ମନ୍ଦିରରେ ଦିଟା ନିର୍ବନ୍ଧ ବି ଥିଲା। ଆଉ ଆମ ଗାଁରେ ଆଜି ଦିଟା ଘର ପ୍ରତିଷ୍ଠା ବି ଅଛି। ମନ୍ଦିର ଦର୍ଶନ ସାରିକିନି ସିଧା ଦୋକାନକୁ ପଳେଇ ଯେହେତୁ ଆଗକୁ ଖରା ଦିନ ହେଲାନି ଭୁବନେଶ୍ୱରକୁ ଦହିବରା ବି ହେଇଥିଲା। ଆଉ ଦହିବରାଟା ଇନ୍ଦିଆ ହେଇଥିଲା ଯେ ଜଣେ ଭଦ୍ର ବ୍ୟକ୍ତି କହିଲେ ଦହିବରାଟା ଖାଇବାକୁ ଏତେ ସୁନ୍ଦର ଲାଗୁଛି ଯେ ତମ ପାଇଁ ସ୍ପେଶାଲ ମିଠା ନେଇକି ଆଇବି ହେଲା। ଏଥିରୁ ଆପଣ ମାନେ ଜାଣିଥିବେ ଦହିବରାଟା କେତେ ସୁନ୍ଦର ଲାଗୁଥିବ। ଦୋକାନ କାମ ଫଟାଫଟ ସାରି ଦେଇକିନି ପ୍ରସାଦ ସେବନ କରିବା ନାଗି ଆମେ ସମସ୍ତେ ବାହାରି ପଡିଥିଲୁ ପାରଙ୍ଗ ମନ୍ଦିର। କିନ୍ତୁ ପ୍ରସାଦ ସେବନ କରି ସାରିଲା ପରେ କ୍ଷୀରିଟା କିଆ ନେଇକି ଖଟା ନାଗୁଥିଲା ଏତେବେଳେ ଯାକେ ବୁଝି ବି ପାରୁନଥିଲି। କ୍ଷୀରି ଖଟା ନାଗୁଛି କହିଲାକୁ ଏମାନେ ସମସ୍ତେ ମୋ କଥାକୁ ଥଟ୍ଟା ଭାବିକିନି ଉଡେଇ ଦଉଥିଲେ। ମୁଇଁ କିନ୍ତୁ ଡାଉଟ ରେ ଥିଲି। ସମସ୍ତଙ୍କୁ ବି ଜଣ ପଚାରୁଥାଏ କ୍ଷୀରି ଖଟା ନାଗୁଛି କି ନାହିଁ। ଆଉ ସେମାନଙ୍କୁ କ୍ଷୀରିଟା ମିଠା ହିଁ ଲାଗୁଥିଲା। କ୍ଷୀରି ଖଟା ଲାଗିବା କଥା ଶୁଣିକିନି ସମସ୍ତେ ବାହାର ଲୋକ ହସୁଥିଲେ। ସମସ୍ତେ ଭାବୁଥିବେ ଏଇ ବୋଧେ ପାଗଳ ହେଇଯାଇଛି। କିଛି ସମୟ ଭାବିଲା ପରେ ମନେ ପଇଲା କ୍ଷୀରି ପୂର୍ବରୁ ମୁଁ ଖଟା ହିଁ ଖାଇଥିଲି। ଯେହେତୁ ଖଟା ଜିନିଷ ଖାଇଥିଲି ପାଟିଟା ସିଓର ଖଟା ଲାଗିବ ନା ପିତା ଲାଗିବ। ଆଉ ଆପଣ ମାନଙ୍କୁ କ୍ଷୀରି ଖାଇବାକୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ରହୁଛି ଜୟ ଜଗନ୍ନାଥ।